ଥରେ ନଜର ପକାନ୍ତୁ ଆର୍ଟିଆଇରେ ମିଳିଥିବା ଏହି ତଥ୍ୟ ଉପରେ। ନଭେମ୍ବର 17, 2017 ରାଜ୍ୟ ପର୍ଯ୍ୟଟନ ବିଭାଗ ଶ୍ରୀଜଗନ୍ନାଥ ଧାମ, ରାମଚଣ୍ଡୀ ପ୍ରାଚୀନ ନଦୀ, ଦେଉଳି ମଠ ଆଦିର ବିକାଶ ପାଇଁ 78,54,77,000 ଟଙ୍କାର ବଜେଟ୍ ପ୍ରସ୍ତୁତ କରିଥିଲେ। ଏଥିରେ ଥିଲା ପୁରୀଠାରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ 19,88,000, ପୁରୀ ବେଳାଭୂମିର ବିକାଶ ପାଇଁ 5,56,00,000, ବଗଲା ଧର୍ମଶାଳା ପରିସରରେ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳୀ ଓ ଆଖଡ଼ାଶାଳା ପାଇଁ 21,00,000, ରାମଚଣ୍ଡୀ ମନ୍ଦିରର ବିକାଶ ପାଇଁ 10,47,00,000, ଶ୍ରୀଗୁଣ୍ଡିଚା ମନ୍ଦିର ପାଇଁ 55,88,000, ଦେଉଳି ମଠ ନିକଟସ୍ଥ ପ୍ରାଚୀରତୀ ପଠାର ବିକାଶ ପାଇଁ 3,73,00,000, କାକଟପୁର ମା ମଙ୍ଗଳା ମନ୍ଦିର ପାଇଁ 21,00,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆଉ ପୁରୀ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ 2015-16 ଆର୍ଥିକ ବର୍ଷ ପ୍ରସାଦ ଯୋଜନାରେ 50,00,000 ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ କେନ୍ଦ୍ର ସରକାର। 2015 ଜୁନ୍ 4 ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 10,00,000 ଟଙ୍କା ଯୋଗାଇ ଦେଇଥିଲା କେନ୍ଦ୍ର। ପୁଣି ଜାନୁଆରୀ 1, 2018 ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50,00,000 ଟଙ୍କା ଯୋଗାଇ ଦେଇଥିଲା କେନ୍ଦ୍ର ପର୍ଯ୍ୟଟନ ବିଭାଗ। କିନ୍ତୁ 2015-2020 ମଧ୍ୟରେ ମାତ୍ର 3,76,34,713 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର, ଆଉ ବାକି 6,63,65,287 ଟଙ୍କା ବ୍ୟବହାର ନ ହୋଇ ସେମିତି ପଡ଼ି ରହିଛି। ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ପୁରୀ, କୋଣାର୍କ ଓ କାକଟପୁର ପର୍ଯ୍ୟଟନ ସ୍ଥାନଗୁଡ଼ିକର ବିକାଶ ଏବେ ଅଧାରେ ଅଟକି ରହିଛି। ଏଥିନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ବଗଲା ଧର୍ମଶାଳାରେ ଯେଉଁ ବିଶ୍ରାମସ୍ଥଳୀ ପାଇଁ ଆସିଛି, କାହିଁକିନା ବଗଲା ଧର୍ମଶାଳାରେ ଯେଉଁ ପ୍ରକାର ଭାବରେ ଅବସ୍ଥା, ଯେଉଁମାନେ ବିସ୍ଥାପିତମାନଙ୍କୁ କିଛି ଜାଗା ସେଠି ଦିଆହେଇଛି, 40-50 ଡିସିମିଲ୍ ଜାଗା ଦିଆହେଇଛି, ଆହୁରି 1.5-2 ଏକର ଜାଗା ସେଠି ଅଛି, ସେଥିପାଇଁ ବି 5,00,000 ଆସିଥିଲା, ସେ ବି କୌଣସି କାର୍ଯ୍ୟରେ ଲାଗିପାରୁନି। ଅଭଡ଼ା ଯୋଜନାରେ ଯେଉଁ ପଇସା ଆସିଥିଲା ସେ ସମ୍ପୂର୍ଣ୍ଣ ଭାବରେ, ପ୍ରସାଦ ଯୋଜନାରେ ସେ ସମ୍ପୂର୍ଣ୍ଣ ଭାବରେ ଫେରିଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଏହାଦେହରେ ଦୋଷ ଦେବା। ବହୁତ ବର୍ଷ ହୋଇଗଲାଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ବିକାଶ ଏବଂ ଶ୍ରୀଜଗନ୍ନାଥ ଯାତ୍ରୀ ବିଶ୍ରାମସ୍ଥଳୀ ଯେଉଁଟାକି ବଗଲା ଧର୍ମଶାଳାରେ ହେବାର ଥିଲା, ଏବଂ ଦିଗବାନୀ ଖୁଣ୍ଟି ପାଖରେ 3 ତାଲା ବିଶିଷ୍ଟ ବିଶ୍ରାମସ୍ଥଳୀ ହେବାର ଥିଲା। ଏ ବାବଦରେ ପାର୍କିଂ ପାଇଁ ଏ ବାବଦରେ 78,00,000 ଟଙ୍କା ଆସିଥିଲା, କିନ୍ତୁ ତାହାର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ଏ ଯାଏଁ ଆମେ ଦେଖିବାକୁ ପାଉନୁ। ବୋଧେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ସାମଞ୍ଜସ୍ୟର ବହୁତ ଅଭାବ ରହୁଛି, ତେଣୁ ନିଜ ନିଜ ଭିତରେ ମତାନ୍ତର ଏବଂ ମନାନ୍ତର ଯୋଗୁଁ ଆଜି ବଳି ପଡ଼ୁଛି ଯୋଜନା, ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁମାନେ ଭୁକ୍ତଭୋଗୀ ବା ହିତାଧିକାରୀ। ପ୍ରସାଦ ଯୋଜନାରେ 78,00,000 ଟଙ୍କା ଆସିଥିବା ଭିତରେ ବେଳେ 3,00,000 ଟଙ୍କା ଖର୍ଚ୍ଚ ହୋଇଛି ଏବଂ 75,00,000 ଟଙ୍କା ଫେରିଯାଉଛି। ଇଏ ପ୍ରଶାସନ, ଆମର ଓଡ଼ିଶା ପ୍ରଶାସନ ବା ପର୍ଯ୍ୟଟନ ବିଭାଗର ଅବହେଳା। ଆପଣ ଦେଖନ୍ତୁ, ଗଙ୍ଗାଠାରୁ 100 ବର୍ଷ ବଡ଼ ପ୍ରାଚୀ ନଦୀ କେମିତି ଅବହେଳିତ, ସରକାରଙ୍କର ଟିକେ ହେଲେ ଆନ୍ତରିକତା ନାହିଁ ବା ଏସବୁ କାରଣରୁ ଆପଣ ଦେଖନ୍ତୁ ମଙ୍ଗଳା ମନ୍ଦିର କେତେ ଅବହେଳିତ। ଜଗନ୍ନାଥ ଧାମର ଉନ୍ନତିକରଣ ଓ ବିକାଶର ନାରା ଦେଉଥିବା ରାଜ୍ୟ ସରକାର କେବଳ ପ୍ରଜା ସର୍ବସ୍ୱ ସାଜିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଦେଉଥିବା 40,00,000 ଟଙ୍କାର ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହୁଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ସେପଟେ ରାଜ୍ୟ ସରକାର କେବଳ ଶସ୍ତା ଲୋକପ୍ରିୟ ଯୋଜନାର ଲୋଭ ଦେଖାଇ ଭୋଟ ରାଜନୀତି ନ କରି ରାଜ୍ୟର ବିକାଶ ଦିଗରେ କାମ କରିବା ଉଚିତ ବୋଲି ବିରୋଧୀ କହିଛନ୍ତି। ଆଜି 2021 ହେଲା, ସୂଚନା ଅଧିକାର ଆଇନ ଯୋଉ ତଥ୍ୟ ଦେଇଛନ୍ତି, ସେ ଟଙ୍କା ଯେଉଁ ଦିଆହେଇଥିଲା 10,00,000 ଟଙ୍କା ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ତ ଆପଣ କିଛି 5 ପଇସା ଦେଇନାହାନ୍ତି, କେନ୍ଦ୍ର ସରକାର ଯେଉଁ 10,00,000 ଟଙ୍କା ଦେଇଥିଲେ ସେଥିରୁ ମାତ୍ର 3,00,000 ସମଥିଙ୍ଗ ଟଙ୍କା, ଧର 4,00,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଆହୁରି 6,00,000 ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେ ନାହିଁ। ଆସିକି 2015-16 ପଇସା ଆସିକି 2021 ହେଲା, ଯେଉଁ ଟଙ୍କା କେନ୍ଦ୍ର ସରକାର ଦେଲେ ତାର ଖର୍ଚ୍ଚ ହେଇଛି ମାତ୍ର ହେଉଛି 30% ଖଣ୍ଡେ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଜଗନ୍ନାଥ ଧାମର ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନତିକରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ, ଏଭଳି ଯେଉଁ ପ୍ରଚାର କରାଯାଉଛି ବାସ୍ତବତା ହେଉଛି ଅଲଗା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ଯେଉଁ ଅର୍ଥ ଆସୁଛି ତା'ର ବାଧକ ନିଜେ ରାଜ୍ୟ ସରକାର ହେଉଛନ୍ତି। ପ୍ରସାଦ ଯୋଜନାରେ ଯେଉଁ ଅର୍ଥ ଆସିଥିଲା ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାତ୍ରୀ ଏବଂ ମନ୍ଦିର ସହିତ ସମ୍ପୃକ୍ତ ଯେଉଁ ବ୍ୟବସ୍ଥାଗୁଡ଼ିକ ଅଛି ସେ ବ୍ୟବସ୍ଥାଗୁଡ଼ିକର ଆହୁରି ତାକୁ ଅଧିକା ଫାସିଲିଟେସନ୍ ଦେବା, ତାକୁ ଆହୁରି ଆଗକୁ ଆଉ ଟିକେ ଉନ୍ନତି କରାଇବା, ଏସବୁ ପ୍ରକ୍ରିୟା କଲେ ଭକ୍ତଙ୍କଠୁ ଆରମ୍ଭ କରିକି ପୁରା ବ୍ୟବସ୍ଥାର, ଭଗବାନଙ୍କର ସେବାର ବ୍ୟବସ୍ଥା ପୂରାପୂରି ଭାବରେ ସେଥିରେ ସୁବିଧାଜନକ ସ୍ଥିତିରେ ପହଞ୍ଚିଥାନ୍ତା। ତେଣୁକରି କହିବା କଥା, ଗୋଟେ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଲିବା ଆବଶ୍ୟକତା ଅଛି, ଗୋଟିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ରାଜ୍ୟର ବିକାଶ ଏବଂ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କର ବିକାଶ କେମିତି ହେବ ସେ କଥାକୁ ଦେଖିବାରେ ଯଦି ରାଜ୍ୟ ସରକାରଙ୍କର ଅଭାବ ଅଛି, ତାଙ୍କ ଦୃଷ୍ଟିବୋଧର ଅଭାବ ଅଛି, ତେଣୁକରି ଏଥିରେ ଆଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ତେବେ ପ୍ରସାଦ ଯୋଜନାରେ ପର୍ଯ୍ୟଟନ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଆମର ପ୍ରସାଦ ଯୋଜନାରେ ଟୁରିଜମ୍ ଅର୍ ହେରିଟେଜ୍ ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ।
ଯେମିତି ଜଗନ୍ନାଥ ବଲ୍ଲଭ ପାଖରେ କିଛି କାମ ଚାଲିଛି, ଆମର କାକଟପୁରରେ କିଛି କାମ ଚାଲିଛି, ଅଲଗା ଅଲଗା ପ୍ରୋଜେକ୍ଟ ହେଉଛି ଅଲଗା ଅଲଗା ଏକ୍ଜିକ୍ୟୁଟିଂ ଏଜେନ୍ସି ତରଫରୁ। ଆମେ ଲାଷ୍ଟ ଟୁ ଲାଷ୍ଟ ୱିକ୍ ତାର ରିଭ୍ୟୁ ବି କରିଥିଲୁ। ଅର୍ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କୁ ଡାକି କରିକି କାମଟା ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଏ। ସେଇଟା ଆମର ଯେମିତି ମୁଁ କହିଲି କାକଟପୁରରେ ସେ ମନ୍ଦିର ଯୋଜନା ବି ରହୁଛି, ତାକୁ ଆମେ ଜଲ୍ଦି ଏକ୍ଜିକ୍ୟୁଟ୍ କରିବୁ। ଏବେ ପ୍ରଶ୍ନ ଉଠୁଛି, 2015ରୁ କେନ୍ଦ୍ର ପର୍ଯ୍ୟାୟ କ୍ରମେ କୋଟି କୋଟି ଟଙ୍କା ଅର୍ଥ ଯୋଗାଇ ଆସୁଥିବା ବେଳେ ପୁରୀରେ ପର୍ଯ୍ୟଟନର ବିକାଶ କାହିଁକି ହୋଇପାରିନି, ଆଉ ସେପଟେ ବିନିଯୋଗ ନ ହୋଇ ପଡ଼ି ରହିଥିବା ବାକି ଅର୍ଥ ଫେରିଯିବନି ତ? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।